ଜାନୁଆରୀ 20 ତାରିଖ ଦେଖିଲୁ 21 ତାରିଖ ଆସିଲୁ ଫାଷ୍ଟ ବୁକିଂ ଆସିକି କଲୁ 5000 ତା ସହିତ ଆସିକି କ୍ୟାସ୍ ଦେଇକି ଗାଡ଼ି ନେବା ପାଇଁ ଇଏ କଲୁ ସେ କହିଲେ ନାଇଁ ଚାଲ ଆଗେ ଏଗ୍ରିମେଣ୍ଟ କରିଦେବା ତା ସହିତ କ୍ୟାସ୍ ନେଲା ତା କହିଲେ 8 ଦିନ ଭିତରେ ଫାଇନାନ୍ସ କ୍ଲିୟର କରିକି ଆମେ ଓନରସିପ୍ ଟ୍ରାନ୍ସଫର କରୁଛୁ ଟ୍ରାନ୍ସଫର କରିବୁ ତା ପଛରେ ଯେମିତି 10 ଦିନ 15 ଦିନ ଗଲା ତା ସହିତ ଆମ ସହିତ ଖେଳିଲା ନା ହେଇପାରୁନି ଇଏ ହେଇପାରୁନି ଆଉ ଆମେ କହିଲୁ ନହେଲେ କ୍ୟାସ୍ ରିଟର୍ଣ୍ଣ ଦେଇଦିଅ ନା ଏଗ୍ରିମେଣ୍ଟରେ ଯାହା ହେଇଛି ସେଇଆ ଆମେ ଯେମିତି କେସ୍ ବାସ୍ ଫାଷ୍ଟ ଇଏ କରିବାକୁ ଇଏ କଲୁ ଧମକ ହେଲା ଇଏ କଲା କହିଲେ ଅଫିସ୍ ଦୁଆର ମୁହଁ ମାରିପାରିବନି ଇଏ କରିପାରିବନି ଧମକ ହେଲା ଆଉ ଲକ୍ଷ 69 ହଜାର ତମେ କେବେ କେମିତି ଜାଣିଲ ମୁଁ ତମେ ଠକେଇର ଶିକାର ହେଲ ଆମେ ଜାଣିଲୁ ସବୁ ଲୋକ କହିଲେ ଯେଉଁ ସେ ଗାଡ଼ି ଓନର ବି କହିଲା ଯାହା ପାଖରୁ ସେ ଗାଡ଼ି ଆଣିଥିଲେ ମୁଁ ଯେଉଁ ଗାଡ଼ି ନେବା ପାଇଁ ଚାହୁଁଥିଲି ହଁ ସେ ଗାଡ଼ି ଅଛି ସେ ଅଫିସ୍ ଖୋଲିକି ବସିଛି ଆଉ ଲକ୍ଷ 69